କାଚେରି ପୋଖରୀରୁ କଚେରା ପୋଖରୀ ଟେଣ୍ଡର ହେବାର ତିନି ବର୍ଷ ପରେ ବି ସରୁନି କାମ। ଡଷ୍ଟବିନ୍ ପାଲଟିଲାଣି ପଟାମୁଣ୍ଡାଇର ଐତିହାସିକ ପୋଖରୀ। ପଟାମୁଣ୍ଡାଇ ପୌରପାଳିକାର ବହୁ ପୁରାତନ ଇତିହାସ ବହନ କରୁଥିବା କଚେରି ପୋଖରୀ ଏବେ ଅସୁରକ୍ଷିତ। ଦୀର୍ଘ ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ସର୍ବସାଧାରଣଙ୍କ ମୁହଁରେ କଚେରା ପୋଖରୀରେ ପରିଣତ ହେଲାଣି ପୋଖରୀର ନାମ। ସମୁଦାୟ ପୌରପାଳିକାରେ ଶତାଧିକ ବର୍ଷର ପ୍ରାଚୀନ ଏହି ପୁଷ୍କରିଣୀ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ବର୍ଷସାରା ଗଭୀର ତଥା ସୁଶୀତଳ ଜଳ ଯୋଗାଇବା ସହିତ ବିଭିନ୍ନ ମାଙ୍ଗଳିକ କର୍ମ ପାଇଁ ଏହି ପୁଷ୍କରିଣୀର ଜଳକୁ ଗ୍ରହଣ କରାଯାଉଥିଲା, କିନ୍ତୁ କାଳକ୍ରମେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଅଳିଆ ଗତିରେ ପରିଣତ ହେବାକୁ ଲାଗିଲାଣି। ଅବହେଳିତ ହୋଇ ପଡ଼ିନି, ଆମର ଯେଉଁ ଟେଣ୍ଡର ହୋଇଥିଲା ମଝିରେ ଟିକେ କାର୍ଯ୍ୟ ଏଜେନ୍ସି କାର୍ଯ୍ୟ ଟିକେ ବନ୍ଦ କରିଥିଲା। ଆମର ଏକଜୁଟ ଅଫିସର ମୁଁ PD ଆମର ବିଧାୟକ ଆମେ ସମସ୍ତେ ବସିକିନି ଆଲୋଚନା କରିକିନି ଫେର ସେ ରିକ୍ୱେଷ୍ଟ କରିକିନି ଟାଇମ୍ ନେଇକିନି କାମଟା ବି ଦ୍ରୁତ ଗତିରେ ଆରମ୍ଭ କରୁଛି, କାମ ଚାଲିଛି, ଆମେ ବି ଦେଖୁଛୁ କାମ କେମିତି ଶୀଘ୍ର ସରିବ, ସେଥିପାଇଁ ଆମେ ବି ମୁଣ୍ଡ ଖେଳୁଛୁ ବହୁତ ଜୋର। ତହସିଲ ଅଫିସର ପାଚେରୀକୁ ଲାଗି ରହିଛି ଏକ ଏକରୁ ଅଧିକ ପରିସେବାର ଏହି ପୋଖରୀ। ମାତ୍ର ଜବରଦଖଲକାରୀଙ୍କ କବ୍ଜାରେ ଏ ପୋଖରୀର ଆୟତନ ଏବେ କମିବାରେ ଲାଗିଛି। ଏପଟେ ପୋଖରୀର ପୁନରୁଦ୍ଧାର କରାଯାଉ ନଥିବାରୁ ଏହା ଏବେ ପୋତି ହେବାକୁ ବସିଲାଣି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତହସିଲଦାରଙ୍କ ମାଧ୍ୟମରେ ପଟାମୁଣ୍ଡେଇର କିଛି ବଛା ବଛା ମୁଷ୍ଟିମୟ ଲୋକ ସରକାରୀ ଜମିକୁ ହଡ଼ପ କରିସାରିଲେଣି, ଯାହାଫଳରେ ଆମ କଚେରୀ ପୋଖରୀର ଯେଉଁ କ୍ଷେତ୍ରଫଳ କମି କମି ଆସିଲାଣି, ଆଗାମୀ ଦିନରେ ଆହୁରି କମିବ, କ'ଣ କରିବ ତାହା ବି ସନ୍ଦେହ। ତାପରେ ଯେଉଁ ପୁନର୍ବିନ୍ୟାସ କରାଯାଉଛି, କରାଯିବ ବୋଲି ଯେଉଁ ଯୋଜନା କରାହେଇଛି, ସିଏ ଅତି ମନ୍ଥର ଗତିରେ ଚାଲିଛି। ଠିକାଦାର ବି ଲୋକାଲ ଠିକାଦାର ନୁହଁ, ବାହାର ଠିକାଦାରକୁ ଏଠି ପ୍ରଶ୍ରୟ ଦିଆଯାଇଛି। ଦେଲେ ମଧ୍ୟ ଆମେ ଯାହା ଜାଣିବାକୁ ପାଉଛୁ, ଯେତିକି କାମ ନ ହୋଇଛି ତାଠାରୁ ଅଧିକ ବିଲ୍ ନେଇସାରିଲାଣି। ଆମେ ଦାବି ରଖୁଛୁ ଆର ଯଥାଶୀଘ୍ର ପୁନର୍ବିନ୍ୟାସ ହେଉ। ସର୍ବସାଧାରଣଙ୍କ ଆବେଗ ଓ ଆକାଂକ୍ଷା ଯୋଡ଼ି ରହିଥିବା ଏ ପୋଖରୀ କେବେ ପୂର୍ବ କଳେବର ପ୍ରାପ୍ତ ହେବ ତାହାକୁ ନେଇ ସର୍ବସାଧାରଣରେ ବିଦ୍ରୋହ ଦାନା ବାନ୍ଧୁଛି। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।